ଆଜି ଆଇମା ଗପ ପିଢ଼ିର ଆଉ ଏକ ଗପ। କଥା ଏକ ଭାବନାର, ସତ ପ୍ରେମର ଦୁଃଖଦ ସମାପ୍ତି। ରୁହୁ ଓ କୁହୁ ଦୁଇଜଣ ଭଲ ବନ୍ଧୁ। ହାଇସ୍କୁଲ ବେଳର ସାଙ୍ଗ। ଏବେ ଏକା ସାଙ୍ଗେ କଲେଜରେ ପଢ଼ନ୍ତି। +3 ଫାଇନାଲ ଇୟର। ଆଉ କିଛି ଦିନ ପରେ କଲେଜ ପରିସରରୁ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ କେବେ ଦେଖା ହେବ କି ନାହିଁ ଏ ଭାବନା ଦୁଇଜଣଙ୍କ ମନରେ ଥାଏ, କିନ୍ତୁ କେହି କାହାକୁ କହିପାରନ୍ତି ନାହିଁ। ଦୁଇଜଣଙ୍କ ବୟସ ଏବେ ଗୋଲାପୀ ରଙ୍ଗରେ ରଙ୍ଗୀନ। କଲେଜର ଶେଷ ଦିନରେ ରୁହୁ କୁହୁକୁ ତା ମନର କଥା କହିଲା। କୁହୁ ବହୁତ ଖୁସି ହୋଇଗଲା, କିନ୍ତୁ କିଛି ସମୟ ପରେ ତା ମୁହଁ ଶୁଖିଗଲା। ରୁହୁ ତା ମନ ଦୁଃଖର କାରଣ ଜାଣିପାରିଲା। କଲେଜ ସରିଲା, ଏବେ ଘରେ ନୂଆ କୋର୍ସ ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ନିୟମିତ ଦୁଇଜଣ ଫୋନରେ କିଛି ସମୟ କଥା ହୁଅନ୍ତି। କିଛି ଦିନ ପରେ ରୁହୁ ତା ପଢ଼ା ପାଇଁ ବାହାରକୁ ଚାଲିଗଲା। ସେ ତା ପାଠ ପଢ଼ାରେ ବ୍ୟସ୍ତ ହୋଇଗଲା, କିନ୍ତୁ ସମୟ ମିଳିଲେ କୁହୁ ସହ କଥା ହୁଏ। ଘରର ଅସୁବିଧା ପାଇଁ କୁହୁ ଅଧିକ ପାଠ ପଢ଼ିପାରିଲା ନାହିଁ। ଘରେ ତା ପାଇଁ ବିବାହ ପ୍ରସ୍ତାବ ଦେଖିଲେ। ଦିନେ ସନ୍ଧ୍ୟାରେ କୁହୁ ରୁହୁକୁ ତା ବିବାହ ବିଷୟରେ କହିଲା। ଏହାପରେ ଦୁଇଜଣ ନିଜ ନିଜ ଘରେ ଏ ବିଷୟରେ କହିବା ପାଇଁ ସମ୍ମତି ହେଲେ। ତାପରେ ଦୁଇଜଣ ନିଜ ନିଜ ଘରେ ବିଷୟରେ କହିଲେ। କୁହୁ ଘରେ ଏ ବିଷୟରେ ଜାଣିବା ପରେ ପୁଅ କିଛି ଚାକିରି କରିନି ବୋଲି ଅରାଜି ହେଲେ। ରୁହୁର ପରିସ୍ଥିତି ଥିଲା ଅଧିକ କଠିନ, କାରଣ ସେ ଥିଲା ରକ୍ଷଣଶୀଳ ବ୍ରାହ୍ମଣ ପରିବାରର ଓ କୁହୁ ଥିଲା ସମାଜର ନିମ୍ନ ଶ୍ରେଣୀର। ଏହି କାରଣରୁ ରୁହୁ ଘରେ ଜଣାଇବା ପରେ ଘରେ ଅଶାନ୍ତି ସୃଷ୍ଟି ହେଲା। ବାପା ରୋକଠୋକ୍ ମନା କରିଥିଲେ, ଏ ବାହାଘର ହୋଇପାରିବ ନାହିଁ। ଦୁଇଜଣ କିଛି ଦିନ ନୀରବ କଲେ ଏବଂ ସମ୍ମତି ନେଲେ ଏହି ଯଦି ଏକାଠି ନୁହେଁ, ତେବେ ଅନ୍ୟ କେଉଁଠି ବିବାହ କରିବେ ନାହିଁ। ସମୟ କିନ୍ତୁ ବିଚିତ୍ର। ହଠାତ୍ କୁହୁର ବାପାଙ୍କ ଦେହ ଖରାପ ହୋଇଗଲା ଏବଂ ହସ୍ପିଟାଲରେ ଆଡମିଟ୍ କରାଗଲା। ଡକ୍ଟର କହିଲେ ମାଇଣ୍ଡ ଷ୍ଟ୍ରେସ୍ରୁ ହାର୍ଟ ଆଟାକ୍। ସବୁ ଯେମିତି ନୀରବ ଗଲା। ବାପାଙ୍କର ଶେଷ ଇଚ୍ଛା ଝିଅର ବାହାଘର। କୁହୁ ସବୁ କଷ୍ଟକୁ ଚାପି ରଖି ରୁହୁକୁ ଜଣାଇଲା, ଆଜି ମୋତେ ମୋ ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼ିବ ରୁହୁ, ମୋତେ କ୍ଷମା କର। ରୁହୁ ଧୀର ସ୍ୱରରେ ପଚାରିଲା, କ'ଣ ହେଲା? କୁହୁ ନିଜ ପରିସ୍ଥିତି ବିଷୟରେ ସବୁ କହିଲା। ରୁହୁ କିଛି ସମୟ ଚୁପ୍ ହୋଇଗଲା ଏବଂ ପ୍ରକୃତିସ୍ଥ ହୋଇ କହିଲା, କିଛି ସମୟ ପରେ କହିଲା, କୁହୁ, ତୁମକୁ ବାପାଙ୍କର ଇଚ୍ଛା ପୂରଣ କରିବାକୁ ପଡ଼ିବ। ଏହାର କିଛି ଦିନ ପରେ କୁହୁର ବିବାହ ଠିକ୍ ହୋଇଗଲା। କୁହୁ ମନେ ପକାଉଛି ଅତୀତର ସେ ସମୟ। ପୁଣି ପଳାଇ ଯାଉଛି ଆହୁରି ପଛକୁ। ଚିରସ୍ମରଣୀୟ ସେ ପ୍ରେମ ଓ ସେ ପ୍ରେମୀମାନଙ୍କ ପାଖକୁ। କେଦାର ଗୌରୀ, ପାରୋ ଦେବଦାସ, ଲୈଲା ମଜ୍ନୁ, ସବୁଠାରୁ ବଡ଼ ରାଧା ଓ କୃଷ୍ଣଙ୍କ ପ୍ରେମ। ଏ ସ୍ୱଚ୍ଛ ଭଲପାଇବା ତ ସଫଳ ହୋଇନଥିଲା। ମୋ ପ୍ରେମ ବା କେମିତି ସଫଳ ହେବ? ଛାତିରେ କୋହ, ଆଖିରେ ଲୁହ, ତଥାପି ବି ମୁହଁରେ ପାଗଳୀ ପରି ହସ। କିଛି ସମୟ ପରେ କୁହୁ ପ୍ରକୃତିସ୍ଥ ହେଲା ଏବଂ ନିଜ ଜୀବନର ନୂଆ ପରୀକ୍ଷା ପାଇଁ ନିଜକୁ ସଜାଡ଼ିଲା।